हेलो हाय फ्रेंड नमस्कार मु रश्मि वेलकम करुच्ची मो यूट्यूब चैनल रश्मि एक्सप्रेस को समस्त को हैप्पी दिवाली एबे आज राति तो आम घर केमती कौन है देखिए आपण कौन केमती चलतु आपण मान सहित मुझे सेयार करी आम घर केमती कौन दीपावली पालुचु एमती भी छोट छुआ आने कथा ना तो आम दीपावली कौन पाणु छोट छुआ खाली आने कथा दीप माने बम ये जेहेतु आज आम भौणी भी आम घर थी आम भी टे भल लगे आमको भी चलते देखिए छोड़ी आमे बर्तमान बाहरिलु काली पूजा बुलिया से माने शाड़ी भेणी तीन जन गोटे गाड़ी आसुँच आम तीन जन गोटे गाड़ी झील मु भणजा आम गोटे गाड़ी बाहर सेपटे आम तल रास्ता दे जाऊँ तल रास्तार बहुत भिड़ पुलिस मना कले सेपट छाड़बेनि बोली कहले ना तुम ऊपर रास्ता जाओ आम कहले ये पाखक जो ना पाखक गले भी आम छाड़ जड़े लोक कहले बालेश्वर जी बोली से कहले बालेश्वर रास्ता कौन यहाँ जाओ ऊपर दे जीव लास्ट कौन कर आम ऊपर दे आसलु आम बुलाबुली करें तो कुछ बुलाबुली करूँ एवं तो जस्ट आके पहुँचलु गाड़ी ये पार्किंग करूँ कौन गैरेज अच्छी से गैरेज पाखे रखिए गाड़ी सांगर गोटे गैरेज अच्छी तापर आम ये चली चली केत बड़े जाऊँ मुझे केवे आसनी फास्ट टाइम पे आज आसी देखिकी जीवा अजापुर से कहते ट्रेन लाइन सेपट जो काली ठाकुर अच्छा सेपट जो मेला बसे सेपटे कौन कहले जो माने आज हेनी से शुक्रवार दिन को आसवे आम कौटी चरंपा स्कूल पाखे कौन गोटे कहले से नहीं जीवे बोली कहते चलते देखिया कौटी कौन नहीं जाऊँ चली चलिक जाऊँ बड़ छुआ आम जाऊँ काली पूजा देखा भद्रक काली पूजा काल की भल होगा आज किसी
ଆସନ୍ତୁ ଆମର ଏଇ ଚାଉଣ୍ଡକୁ ଆସନ୍ତୁ ଆଇସ୍କ୍ରିମ୍ କିଣିବେ। ଗୀତ ସବୁ ଆସିଛି ନା ସେଥିପାଇଁ ମୁଁ ଭଏସ୍ରେ କହିଲି ଆଉ। ଏବେ ଆମେ ଭିତରକୁ ଟିକେ ଯିବା। ମୋ ଭଉଣୀ ଆଉ ମୋ ପୁଅ ଝିଅ ପୁଅ ତ ନାହିଁ, ଝିଅ ପଛରେ ରହିଗଲେ। ଆମେ ଏଇଠି ଆଗରେ, ଏଇଠି ଆପଣ ଦେଖିପାରୁଥିବେ ଚରମ୍ପା ସ୍କୁଲ ରୋଡ଼ ପାଖରେ ଯେଉଁ ଆମର କାଳୀ ମନ୍ଦିର ଅଛି, ଏଠି ଭଲ ବଢ଼ିଆ ଭାବରେ ସଜାଯାଇଛି। ଏଠି କିଛି ଫଟୋ ଗେଲା ଆସନ୍ତୁ ଆମର ଏଇ ଚାଉଣ୍ଡକୁ ମ୍ୟାଡ଼ାମ୍ ଆସନ୍ତୁ ମାନେ ସବୁ ଆଇସ୍କ୍ରିମ୍ କିଣିବେ। ବସିଛନ୍ତି। ଗୋଟିଏ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ମାଗଣା ମ୍ୟାଡ଼ାମ୍ ନେଇକି ସହିତ ଆସନ୍ତୁ। ମୁଁ ବାଏ ୱାନ୍ ଗେଟ୍ ସେପଟକୁ ୱାନ୍ ଫ୍ରି। ଆପଣଙ୍କୁ ବାଏ ବେଶୀ ୱାନ୍ ଗେଟ୍ ୱାନ୍ ଫ୍ରି। ଏବେ ଚାଲନ୍ତୁ ଆସନ୍ତୁ ଆମର ଭିତରକୁ, ଏଇ ସେପଟକୁ ବୁଲି ଆଇସ୍କ୍ରିମ୍ କିଣି ଆସିବା। ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଗେଟ୍ ୱାନ୍ ଫ୍ରି। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ ମାମାଙ୍କ ପାଇଁ ଏ ବିରିୟାନୀ ଯାତ୍ରା ଆଣିଲେ। ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଗୋଟାଏ କିଣିଲେ ଗୋଟାଏ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଏପଟରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନେ ଦଶଥର ଗୋଟେ କଥା କହୁଛି। ଆଉ ଏଠି ବେଡ଼ସିଟ୍ 200 ଟଙ୍କାର ପଡ଼ିଛି। 210 ଟଙ୍କା। ସ୍ପିଡ୍ ଟିକେ କରିଦେଲି, ନ କଲେ ଏଠି ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଚାଲନ୍ତୁ ଏପଟରୁ ବୁଲିକି ଆସିବା। ଆଉ ଇଏ ତ ମୋ ଭଉଣୀ ତ କିଛି ଖାଇବନି। ଆଜି ଯେଉଁ ଆସିଛି, ତାର ଆଜି ମଙ୍ଗଳବାର ଯେହେତୁ ସିଏ ହେଉଛି ସାଧା ଖାଇବ। ଯେହେତୁ ମଙ୍ଗଳବାର ଭିଡ଼ିଓ ଆମେ ପୋଷ୍ଟ କରିବୁ ବୁଧବାର ଦିନ। ଯେହେତୁ ମାନେ ଏତେ ଲୋକ ବେଶୀ ନାହାନ୍ତି ଏବେ, ଯେହେତୁ ଶୁକ୍ରବାର ଦିନକୁ ବହୁତ ଭର୍ତ୍ତି ହେଇଯିବେ। ଶୁକ୍ରବାର ଛାଡ଼ ଗୁରୁବାର ଦିନକୁ ବେଶୀ ହେଇଯିବେ। ଆଉ ଏପଟେ ବେଶୀ ଲୋକ ନାହାନ୍ତି। ଆଉ ସିଏ ତ ଆସିଯିବ, ସିଏ କିଛି ଖାଇବେନି। ପିଆଜ ରସୁଣ ଖାଇବା ମନା। କେଉଁଠି ଫେର ହୋଟେଲ ଖୋଜିବୁ ବିନା ପିଆଜ ରସୁଣରେ ଯାଇକି ଖାଇବୁ। ଏବେ ଆମେ ଆସି ପହଞ୍ଚିଯାଇଛୁ। ଚାଲନ୍ତୁ ଏପଟରେ ଟିକେ ଦେଖିବା, ବୁଲି ଆସିବା। କେଉଁଠି କ'ଣ ହେଇଛି ଟିକେ ଦେଖିକି ଆସିବା। ମୁଁ ତ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭାଇଙ୍କୁ ଟିକେ ବହୁତ ମାନେ ବେଶୀ ଭିଡ଼ରେ କେଉଁଠିକି ନେବା ପାଇଁ ତାଙ୍କର ଇଚ୍ଛା ନଥାଏ। ସେ ଆମେ କେଉଁଠି ସେଥିପାଇଁ ଆସୁନେ। ସେ ଖାଲି ଟାଇମ୍ରେ ପଛେ ଯିବ, ଏତେ ଭିଡ଼ରେ କ'ଣ ଯାଇକି ଦେଖିବ, ଯେଉଁ ଯିବ ବୋଲି ଏମିତି ହେଉଛି। ଆଗରେ ଭଣଜା ଛୁଆ ଆଉ ତାଙ୍କ ମାମୁଁ ଆଉ ମୋ ଭଉଣୀ ସବୁ ଚାଲିଛନ୍ତି। ମୁଁ ପଛରେ ମୁଁ ଭିଡ଼ିଓ କରିକା ଚାଲିଛି। ଏଇଠି ମୁଁ ଭଏସ୍ରେ କହୁଛି, ମୋର ପାଳି ନଗଉଛି। ଏଇ ଯେଉଁ ବଣ ଭାଲୁ ଏଇଠି ଥିଲା ନା? କାଇଁ ଏଇଠି ବଣ ଭାଲୁ ଥିଲା ତ? ନାହିଁ ତ କାଇଁ ଏଇଠି ନା? ଏଇ ଆହୁରି ଆଗକୁ ଏଇଟା କିଏ କହନି, ଏ ଯେଉଁ ମୁଣ୍ଡ ହଲଉଛ? ଏଇ ଟିଅଲରେ ପାଣି ଭଲ ଡିଜାଇନ୍ କରିଛନ୍ତି। ଦେଖିବା ପାଇଁ ଛୋଟ ଛୁଆ ଟିକେ ଦେଖିବେ, ଆଉ ଭଲ ହେଇଛି। ସେଇପଟରେ ଯେଉଁ ଆଉ ଟିକେ ଆଗକୁ ସେଇଠି ବଣ ଯେଉଁ ଭାଲୁ ସେ ଯେଉଁ ଅଛନ୍ତି, ସେ ଏଇ ବଣ ଭାଲୁ, ଏଇ ବଣ ଭାଲୁ ସେପଟର ଛିଡ଼ା ହେଇଛନ୍ତି ଲାଷ୍ଟରେ। ଆମେ ଏବେ ଚାଲିଲୁ ରିଟର୍ନ। ଯାଇ ସେପଟର କ'ଣ ଦୋକାନ ସବୁ ଅଛି ଆମେ ଟିକେ ଦେଖିବୁ। ଆଉ ଟିକେ ଗୀତ ବାଜୁଛି ବୋଲି ଜମା ଭିଡ଼ିଓ ବି ଠିକ୍ରେ କରି ହେଉନି, କାହିଁକିନା ଭିଡ଼ିଓର ଗୀତ ଆସିବ ନା ଲଙ୍ଗ୍ ଭିଡ଼ିଓର, ସେଥିପାଇଁ। ଏଇଠି ଭାଲୁ ଛିଡ଼ା ହେଇଛନ୍ତି, ସମସ୍ତେ ଏଇ ଫଟୋ ତାଙ୍କ ସହିତ ଉଠୁଛନ୍ତି। ମୋ ଭଣଜା କହୁଛନ୍ତି ତାଙ୍କ ସହିତ ଫଟୋ ଉଠେଇବେ, ସିଏ ବି ଯିବେ। ଆଉ ସମସ୍ତେ ଯିବେ, ମୋ ବାବା ଯିବେନି ବା। ଯିବିନି କିସ ବା କହୁଛୁ, ମୁଁ ଯାଇଥିନି। ମୋ ଭଣଜା ଛୁଆ ଯିବନି ମନା କରିଥିଲା, ଫେର ମୁଁ ଜବରଦସ୍ତି କରିବାରୁ ଆମର ସିଏ ଗଲା ଉଠେଇବା ପାଇଁ।
ଫଟୋ ଉଠାଇବା ପାଇଁ ଗଲା। ସେ କହୁଛି ଜମା ଯିବେନି, ମନା କଲା। ଆଗେ ହଁ ମାରୁଥିଲା, ତାପରେ ମନା କଲା। ଫେରେ କହିବାରୁ ଗଲା। ସମସ୍ତେ ତାଙ୍କ ସହିତ ଛିଡ଼ା ହେଇକି ଫଟୋ ଉଠୁଛନ୍ତି, ଗୋଟେ ଖୁସି ଆଉ ଉଠଉଛନ୍ତି। ସେଥିପାଇଁ ତାକୁ ସେ ଯିବନି ମନା କରୁଥିଲା, ଫେରେ ଜବରଦସ୍ତି କରିବାରୁ ଏବେ ଗଲା ଫଟୋ ଉଠାଇବା ପାଇଁ। ତାପରେ ୟା ବାପାକୁ କହିଲି, ସେ କହିଲେ ମୁଁ ଯିବିନି ବା, ତମେ ଯାଅ। ତାଙ୍କର ସବୁ ଯାଇକି ଫଟୋ ଉଠେଇବେ। ଏଇଠି ଦେଖିପାରୁଥିବେ ମୋ ଭଣଜା ଛୁଆ ଯାଇକି ଏଇଠି ଫଟୋ ଉଠେଇଲେ। ଏବେ ଆମର ଟିକେ ବୁଲିକି ଆସିଲୁ ଟିକେ କିଛି ଖାଇବା ପାଇଁ, କାରଣ ସେ ତ ପିଆଜ ରସୁଣ ଖାଇବନି। ଆମେ ଏବେ ଆସିଲୁ ଚାଟ୍ ଦୋକାନ ବିନା ପିଆଜ ରସୁଣରେ ଖାଇବା ପାଇଁ। ଏବେ ଆମେ ଚାଟ୍ ଅର୍ଡ଼ର କରିକି ଆମେ 2 ଜଣ ବସିଛୁ। ଏମାନେ 2 ଜଣ ଲାଇଟ୍ ସେ ସେପଟୁ ଲଗାଉଛି, ସେ ଏପଟୁ ଲଗାଉଛି। ଆମର ଆସିଗଲା ଆମର ଗରମ ଗରମ ଚାଟ୍। ଆମେ ଏଇଠି ଦେଖିପାରୁଥିବୁ 4 ଜଣଙ୍କର 4ଟା ପ୍ଲେଟ୍। ଆମେ ଚାଟ୍ ନେଇ ବସିଲୁ। ଏବେ ଏମାନେ 2 ଜଣ ଖାଉଛନ୍ତି। ମୋର ଖାଇବା ସରିଯାଇଛି, ସେଥିପାଇଁ ମୁଁ ବସିକି ଭିଡ଼ିଓ ବନେଇକି ଆଗରୁ ଆସିକି ମୁଁ ଆଗରୁ ବାହାରି ପଳେଇ ଆସିଲି। ଏମାନେ ପଛରେ ସବୁ ବାହାରିକି ଆସୁଛନ୍ତି। ଏଠି ଛୁଆ ଖଣ୍ଡୁଛନ୍ତି, କିଏ ଆସିଲା ଏବେ ଦେଖିନି ଯାଇ ବାହାରେ। ଆପଣଙ୍କ ସେପଟରେ କେମିତି କ'ଣ ବୁଲିଲେ, ଏନ୍ଜୟ କଲେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ତାଙ୍କ ତା ଝିଅ କାହାରି ପାଖକୁ ଯାଉନି, ସେ ଗୋଟିଏ ଜଣଙ୍କ ପାଖରେ ତାରି ମାଆ ପାଖରେ ରହିଲେ। ତା ମାଆ ପାଖରେ ରହିଲେ 7 ବର୍ଷ ହେଲାଣି। ଏଇଟା ହେଉଛି ଫାଷ୍ଟ, ଆଜି ଷ୍ଟାର୍ଟ ହେଲା ନା। ଏଇ ତ ମେନ୍ ଜିନିଷ, ଏଇ ତ ସବୁ ଖୋଜୁଛି ମୁଁ। ଆସିଗଲା ମୋ ଜୁତା ନାହିଁ, ମୋର ଡଲ୍ ନାହିଁ, ମୋର କିଛି ନାହିଁ, ସବୁ ଏଇଠି ନବା। କୋଉଠି ଲୋ? ଦେଖେଇଛାନି ଏଠି ବୁଲାବୁଲି ଆମର ସରିଲା। ଆମେ ଏବେ ଘରକୁ ରିଟର୍ନ ଯିବୁ। ଆକ୍ଚୁଆଲି ସବୁ ଦୋକାନ ଖୋଲା ଯାଇନି, ଆଉ ଅଳ୍ପ ଅଳ୍ପ କିଛି ଖୋଲା ହେଇଛି। ଆମେ ଆସିବୁ ଶୁକ୍ରବାର ଦିନକୁ ଆସିବୁ, ବୁଲିବାଲି ଯିବୁ। ଏବେ ଖାଲି ଭଉଣୀ ପାଇଁ ଆସିଲୁ, କାରଣ ସେ ପଳେଇ ଯିବ, ସେଥିପାଇଁ ଆମେ ଆସିଲୁ। ଏଠି କ୍ଲିପ୍ 2-3ଟା ନେଲୁ। ଆମ 2 ଜଣଙ୍କ ପାଇଁ 2ଟା କ୍ଲିପ୍ ନେଲି, ଆଉ କିଛି ନେଲିନି। ଏବେ ଯାଉଛି ଆମେ ରିଟର୍ନ ପଳେଇବୁ। ଆଉ ଯେତିକି ଫଟୋ ଆମେ ଉଠେଇଥିଲୁ ସବୁ ମୁଁ ଏଇଠି ଦେଇଦେବି, ଆପଣମାନେ ଦେଖିନେବେ। ରହୁଛି, ନମସ୍କାର। ଯେଉଁମାନେ ମୋ ଗୁରୁଜନ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୋର ଏଇଠି ନମସ୍କାର। ଯେଉଁ ମୋ ଛୋଟ ଭାଇ ଭଉଣୀ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ମୋର ଢେର ସାରା ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦ। ରହୁଛି, ନମସ୍କାର।